ତେଣୁ ମଲ୍ଲିକ ଗ୍ରାମ ଶ୍ରୀରାମପୁର ମଠସାହି ମୋର ସ୍ଥିତିବାନ ଜାଗାକୁ ଲାଗି ଗୋଦଣ୍ଡା ଅଛି। ସେ ଗୋଦଣ୍ଡାକୁ ଲଗେଇ ଆଉ ମୋର ସ୍ଥିତିବାନ ଜାଗାକୁ ମଡ଼େଇ ଗୋଟିଏ ଅଙ୍ଗନବାଡ଼ି ଘର କରିବା ପାଇଁ ସ୍ଥାପନ ଅଙ୍ଗନବାଡ଼ି ଘର କରିବା ପାଇଁ ଆରମ୍ଭ କଲେ। ଆରମ୍ଭ କରିବା ପରେ ସେ ଅଙ୍ଗନବାଡ଼ିର ଇଏରେ ମୁଁ ଅବଜେକ୍ସନ ନେଇ ବିଡ଼ିଓଙ୍କୁ ତହସିଲଦାରଙ୍କୁ ଆଉ କଲେକ୍ଟରଙ୍କୁ ଦେଲି। ସେ ଅଭିଯୋଗର କୌଣସି ଶୁଣାଣି ନ ହେବା ସତ୍ତ୍ୱେ ମୁଁ କୋର୍ଟର ଦ୍ୱାରସ୍ଥ ହେଲି। କୋର୍ଟର ଦ୍ୱାରସ୍ଥ ହେବା ଫଳରେ କୋର୍ଟର କଥାକୁ ଅବମାନନା କରିବା ପରେ ତେଣୁ ମୁଁ ବାଧ୍ୟ ହୋଇ ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେଲି। ମାନ୍ୟବର ହାଇକୋର୍ଟ ମୋ ସପକ୍ଷରେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ, କିନ୍ତୁ ନିର୍ଦ୍ଦେଶ ଦେବା ପରିବର୍ତ୍ତେ ସେମାନେ କୌଣସି ମୋ କଥା ଶୁଣିଲେ ନାହିଁ ନା ଇଏ କଲେ ନାହିଁ। ତେଣୁ ଏବେ ମଧ୍ୟ ମୋର ହାଇକୋର୍ଟର କଣ୍ଟମ୍ କେସ୍ ପେଣ୍ଡିଂ ଅଛି। ସେ ପେଣ୍ଡିଂ ଥିବା ସତ୍ତ୍ୱେ ବି ଏବେ ମୋର ସ୍ଥିତିବାନ ଜାଗା ଉପରକୁ ଚଢ଼େଇ ପାଚେରୀ କାମ ଆରମ୍ଭ କରିଛନ୍ତି। ତେଣୁ କୌଣସି କେହି ଆଉ ଶୁଣିବାକୁ ମାନେ ରାଜି ନୁହନ୍ତି।